ସେଦିନ ଥିଲା କୁହୁଡ଼ି ରାତି, ଚାରିଆଡେ ଖାଲି ଅନ୍ଧାର ହିଁ ଅନ୍ଧାର ଥିଲା। ଠିକ ସେତିକି ବେଳେ ଭୁତିଆ ଚଢ଼େ ଜଙ୍ଗଲକୁ ଆସିଲା। ଆରେ କୁଆଡେ ମରିଗଲ ସବୁ ଗାଁ ବାଲା, ତମେ ମାନେ ତ କେହି କୁଆଡେ ଦେଖା ଯାଉନ, ମୋ ପାଖରୁ କେହି ବଞ୍ଚି ପାରିବ ନାହିଁ। ଏହା କହି ସେ ଗାଁ ମୁଣ୍ଡରେ ଥିବା ମଦ ଦୋକାନରେ ପହଞ୍ଚି ଗଲା, ଯେଉଁଠାରେ ମଦୁଆ ମାନେ ମଦ ପି ଗଡୁଥିଲେ। ଓହୋ, ତାହେଲେ ତମେ ସବୁ ଏଇଠି? ଯାହା ହଉ, ଆଜି ମତେ ବହୁତ ଶିକାର ମିଳିଗଲା, ଆଜି ତମ ମାନଙ୍କୁ ମାରି ମୁଁ ଖାଇବି, ତାହେଲେ ଯାଇ ମୋ ଭୋକ ଶାନ୍ତ ହେବ। ଏହା କହି ସେ ଜଣ ଜଣଙ୍କୁ ମାରିବା ପାଇଁ ଲାଗିଲା। ମୁଁ ତମ ମଦୁଆ ମାନଙ୍କୁ ଛାଡ଼ିବିନି, ଜଣ ଜଣଙ୍କୁ ମାରିଦେବି, ତମ ମାନଙ୍କ ପାଇଁ ଆମ ଜୀବନ ବହୁତ ଖରାପ ହେଇଯାଇଛି। ଠିକ ସେତିକି ବେଳେ ଜଣେ ମଦୁଆ ଆସି ଭୁତିଆ ଚଢ଼େଇକୁ କହିଲା, ଆରେ ଭୁତିଆ ଚଢ଼େଇ, ତୁ ବି କଣ ମଦ ପିଇବା ପାଇଁ ଆସିଛୁ? ହଉ ଆ ମୋ ସହ ବସି ପିଇବୁ। ଏହା ଶୁଣି ଭୁତିଆ ଚଢ଼େଇ ତାକୁ ମାରିଦେଲା ଆଉ କହିଲା, ତୋର ସାହସ କେମିତି ହେଲା ମତେ ମଦ ପିଇବା ପାଇଁ ଡାକିବାକୁ? ଏହା କହି ସେ ସେଠାରୁ ଚାଲିଗଲା। ପରଦିନ ସକାଳୁ ମଦ ଦୋକାନରେ ପକ୍ଷୀମାନଙ୍କ ଲାଜ ଦେଖି ପକ୍ଷୀମାନେ ନିଜ ଭିତରେ କଥା ହେଉଥିଲେ, ସେ ଭୁତିଆ ଚଢ଼େଇ କାହାକୁ ବି ଛାଡିବ ନାହିଁ, ସେ ସମସ୍ତଙ୍କୁ ମାରିଦବ, ଭଲ ହବ ନିଜ ଜିନିଷ ପତ୍ର ଧରି ଗାଁ ଛାଡି ଚାଲିଯାଅ, ନହେଲେ ମଦ ପିଇବା ବନ୍ଦ କରିଦିଅ, ନହେଲେ ସେ ଭୁତିଆ ଚଢ଼େଇ ସମସ୍ତଙ୍କୁ ମାରିଦବ। ଆରେ ଭାଇ, ତୁ ତ ଜାଣିଛୁ ଆମେ ପୂର୍ବ ପୁରୁଷରୁ ଏଇ ଗାଁରେ ରହି ଆସୁଛୁ, ଆମେ ଗାଁ ଛାଡି କୁଆଡେ ଯିବୁ? ତା ଛଡା ଆମ ଗାଁ ଯାକ ଲୋକ ତ ଘୋଡା ମଦୁଆ, ଏଠି ମଦ ପିଇବା କେହି ଛାଡିବେନି। ଏହା କହି ସେମାନେ ସେଠାରୁ ଚାଲିଗଲେ। ଗାଁ ଲୋକମାନେ ବହୁତ ନିର୍ଲଜ ଥିଲେ, ତେଣୁ ସେମାନେ ମଦ ପିଇବା ଛାଡିବେ କଣ, ଆହୁରି ଅଧିକ ପିଇବା ପାଇଁ ଲାଗିଲେ। ଏମିତି ରାତି ହେଇଗଲା। ରାତିରେ ବଣ୍ଟି ମଦ ପିଇ ଝଗଡ଼ା କରୁଥିଲା, ଆରେ ପଡ଼ା ମୁହିଁ, ମତେ ମଦ ପିଇବା ପାଇଁ ଟଙ୍କା ଦେ, ନହେଲେ ମୁଁ ତତେ ଛାଡ଼ିବିନି, ମାରିଦେବି। ହେଲେ ମୋ ପାଖରେ ଟଙ୍କା ନାହିଁ, ଯାହା ଥିଲା ସବୁ ତ ତମେ ମଦ ପିଇ ସାରି ଦେଇଛ, ଖାଇବା ପାଇଁ ଚାଉଳ ମୁଠାଏ ବି ଘରେ ନାହିଁ। ଟଙ୍କା ଦେ ମତେ, ମୁଁ କିଛି ଜାଣିନି। ଏହା କହି ବଣ୍ଟି ଟୁନିକୁ ମାରିବା ପାଇଁ ଲାଗିଲା। ଠିକ ସେତିକି ବେଳେ ସେଠି ଭୁତିଆ ଚଢ଼େଇ ଆସି ପହଞ୍ଚି ଗଲା। ତୋର ସାହସ କେମିତି ହେଲା ଟୁନିକୁ ମାରିବା ପାଇଁ? ତମେ ମଦୁଆ ମାନେ ମଦ ପିଇ ସ୍ତ୍ରୀକୁ ମାରିବ କଣ ପାଇଁ? ତତେ ମୁଁ ଆଜି ଛାଡ଼ିବି ନାହିଁ। ଭୁତିଆ ଚଢ଼େଇକୁ ଦେଖି ବଣ୍ଟି ବହୁତ ଡରିଗଲା। ମୁଁ ଯାହା କଲି ତୋର କଣ ହେଲା? ମୋ ଇଚ୍ଛା, ମୁଁ ଯାହା ବି କରିବି, ତୁ କହିବା ପାଇଁ କିଏ? ଏ କଥା ଶୁଣି ଭୁତିଆ ଚଢ଼େଇ ବଣ୍ଟିକୁ ମାରିଦେଲା। ଏହାପରେ ଟୁନି ସାହସ କରି ଭୁତିଆ ଚଢ଼େଇକୁ କହିଲା, ତମ ଗାଁରେ ମଦୁଆ ପକ୍ଷୀ ମାନଙ୍କୁ କାହିଁକି ମାରୁଛ? ସେମାନଙ୍କ ସହ ତମର କଣ ଶତ୍ରୁତା? ବହୁତ ଦିନ ତଳର କଥା, ମୁଁ ବି ତ ଭଳି ଜଣଙ୍କୁ ବାହା ହେଇଥିଲି, ଆମେ ବହୁତ ଗରିବ ଥିଲୁ, ମୁଁ ଯାହା ଟଙ୍କା ରୋଜଗାର କରୁଥିଲି ମୋ ସ୍ୱାମୀ ମତେ ମାଡ ମାରି ସବୁ ଟଙ୍କା ନେଇ ମଦ ପିଉଥିଲା ଆଉ ମୋ ସହ ସବୁଦିନ ଝଗଡା କରୁଥିଲା। ଦିନେ ମଦ ପିଇ ସେ ମତେ ବହୁତ ମାରିଲା ଆଉ ମୁଁ ମରିଗଲି, ତାପରେ ସେ ମତେ ଜଙ୍ଗଲରେ ନେଇ ପଡିଦେଲା, ତାପରେ ମୁଁ ଭୁତିଆ ଚଢ଼େଇରେ ବଦଳି ଗଲି। ତମ ସହ ବହୁତ ଖରାପ ହେଇଛି, ତା ପାଇଁ ମୁଁ ଦୁଃଖ ଅନୁଭବ କରୁଛି, ହେଲେ ଏମାନଙ୍କୁ ମାରି କିଛି ଲାଭ ନାହିଁ। ଗାଁରେ ଯଦି ଆମେ ମଦ ଦୋକାନ ବନ୍ଦ କରିଦେବା ଆଉ ଏମାନଙ୍କୁ ନିଶା ମୁକ୍ତି କେନ୍ଦ୍ରରେ ଛାଡିଦେବା, ତାହେଲେ ଆଉ କାହା ଘରେ ଏମିତି ହବନି।
तो कथा ठीक हेले मु गोटे आत्मा मु कोन बा करि परिबी तते ही सब करबा पई पड़िबो। तापर मदुआ माननकु मद दुकान बंद करी निशा मुक्त केंद्र रे छाड़ी दिया गला। से बेठु गांरे आउ केही मरिलानी आउ भूतिया चढ़े केबे भी गां को आसिलानी। दिने राती रे भूतिया चढ़े रो आत्मा लेंबू बिकुथिला। लेंबू निओ लेंबू बड़ बड़ गोल गोल लेंबू। से रास्ता दे गुटे चढ़े चली जाउथिला। आसी गला मो शिकार मो मो रूप बदलै निए। तापरे भूतिया चढ़े गुटे सुंदर चढ़े रे बदली गला। आउ से पक्षी पाख को जाई कहिला आसो भाई लेंबू निओ एमिति लेंबू आउ कोउठी मिलिबो नाही। अरे बा लेंबू तो बहुत भलो देखा जाउची हौ मत्ते किले लेंबू दियो। ठीक सेतिके बेले भूतिया चढ़े निज असल रूप को फेरी आसिला। पड़ी गलु ना तुम जाल रे एबे मु तते मारी देबी। तापरे भूतिया चढ़े से चढ़े को मारी देला। तापरे से भूतिया चढ़े मंत्र बल रे से चढ़े रो लाश को लेंबू रे बदलै देला। से लेंबू को नहीं भूतिया चढ़े ता खेत रे ढाली देला जोंठारे बहुत लेंबू गच्छ हेइ थिला। ठीक सेती के बेले लेंबू गच्छ भीतरु पक्षी मानंक शब्द आसिला। आमको कोन पई बंदी करी रखिछु आमको तो मारी देलु हेले बे आमो आत्मा को तो छाड़ी दे। हेमिते केमिते छाड़ी देबी तमको जे पर्यंत मो काम सफल न होईचि मु कहा को भी छाड़ी बिनी। तापरे भूतिया चढ़े सेठारु गायब हे गला। सकाळु बंटी जते बळे ता खेत को आसी देखे ता लेंबू गछरे बहुत लेंबू धरी थिला। अरे बा काली तो मो गछरे लेंबू नथिला हेले आजि एत्ते लेंबू केमिति हला। एहा कहि बंटी लेंबू को तळीबा को लागिला आउ बाजार को बिकेबा पई चली गला। से लेंबू सब बिकी बहुत टंका रोजगार करिला आउ घर को फेरी आसी शांति रे खाई सोई पड़िला। एपटे जेमिति अधराती हेछि भूतिया चढ़े रो आत्मा से लेंबू चासो खेतरे पहुंची गला। तागरे जो पक्षी पड़िला ताकु मारी से लेंबू रे बदलै देला आउ ताकु नै बंटी खेतरे फिंगी देला। ठीक से समय रे लेंबू गछर शब्द आसिला मते छाड़ी दियो मते मो मा कथा बहुत मने पड़ुची। चुप कर तू ए खेतर कुआड़े जीवु नहीं मु तते जम्मारु छाड़ी बिनी। तापरे भूतिया चढ़े सेठारु चली गला। एमिति किछि दिन बीती गला। दिने राती रे गां मुखिया बंटी खेत दे जाउथिला बंचाओ आमको बंचाओ आमको से भूतिया चढ़े मारी आम आत्माए कछरे बंदी करी रखिछि। ए कथा मुखिया सुनी पारिला आउ से लेंबू खेतरे जाई कहिला तमे जमा चिंता करनी मु तुमको बंचेइबी। एहा कहि मुखिया जणे तांत्रिक पाखकु गला आउ ताकु सबु कथा कहिला। जेमिति तांत्रिक खेतरे पहुंचे ठीक सही समय रे भूतिया चढ़ेर आत्मा सेठारे पहुंची जाए। चाले जाए ठारु तांत्रिक तू कोन पई आसीछु तू चाले जा नहले किछि ठीक हबोनी। हां मु चाली जीबी हेले जीबा अगरु तू मते एतिक कहो तू किए आ कोन पई ए सब करूछु। किछि कहिबि नाही तू मोर कोन बा करि नबु। तांत्रिक ता शक्ति बल रे भूतिया चढ़ेर शक्ति को कम करि देला। एमिति करनि तांत्रिक मते बहुत कष्ट होउछि मु कहू छी सब कथा कहू छी
ଏକ୍ଷେତ ମୋ ସ୍ୱାମୀ ବଣ୍ଟିର ଲେମ୍ବୁ ଭଲ ହବା ପାଇଁ ମୁଁ ଏମିତି କରୁଛି, ଆଉ ମୋ ସ୍ୱାମୀର କଷ୍ଟକୁ ଦୂରେଇ ଦଉଛି। ଠିକ ସେତିକି ବେଳେ ବଣ୍ଟି ଆସି ପହଞ୍ଚି ଗଲା ଆଉ କହିଲା, ମିନି ତମେ ଏସବୁ ବନ୍ଦ କରିଦିଅ, ମୁଁ କଷ୍ଟ କରି ଭଲ ଚାଷ କରିପାରିବି, ତମେ ମୋ ପାଇଁ ଚିନ୍ତା କରନି, ତମେ ଏବେ ମୁକ୍ତି ହେଇଯାଅ, ଆଉ ଏ ନିରୀହ ପକ୍ଷୀମାନଙ୍କୁ ବି ଛାଡ଼ି ଦିଅ। ବଣ୍ଟି କଥା ଶୁଣି ମିନି କାନ୍ଦିଲା, ଆଉ ସେ ପକ୍ଷୀମାନଙ୍କୁ ଛାଡ଼ିଦେଲା, ଆଉ ନିଜେ ମୁକ୍ତି ପାଇଗଲା। ତାହେଲେ ସାଙ୍ଗମାନେ ଯଦି କାହାଣୀଟି ଭଲ ଲାଗିଛି, ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବର୍ଷାପୁର ଗାଁରେ ଜଣେ ଭୂତିଆ ଚଢ଼େଇ ରହୁଥିଲା। ସେ ବହୁତ ଦୟାଳୁ ଆଉ ଭଲ ଥିଲା। ସେ ତା ନିଜ କ୍ଷେତରେ ସୁନାଲଙ୍କା ଚାଷ କରୁଥିଲା, ଆଉ ସକାଳୁ ରୂପ ବଦଳେଇ ସୁନାଲଙ୍କାକୁ ବିକ୍ରି କରିବା ପାଇଁ ବଜାରକୁ ନେଇ ଯାଉଥିଲା। ଦିନେ ଭୂତିଆ ଚଢ଼େଇ ବଜାରରେ ସୁନାଲଙ୍କା ବିକ୍ରି କରୁଥିବା ସମୟରେ ସେଠାକୁ ଗରିବ ଅନାଥ ଚଢ଼େଇ ପିଲାମାନେ ଭିକ ମାଗିବା ପାଇଁ ଆସିଲେ। ଭାଇ, ଆମକୁ କିଛି ଖାଇବା ପାଇଁ ଦିଅ, ଆମେ କାଲିଠୁ କିଛି ବି ଖାଇନୁ। ସେମାନଙ୍କ କଥା ଶୁଣି ଦୋକାନୀ କହିଲା, କଣ ତମ ବାପା ମତେ ଟଙ୍କା ଦେଇଥିଲା ଯେ ମୁଁ ତମମାନଙ୍କୁ ଖାଇବା ପାଇଁ ଦେବି, ଉଆଡ଼ୁ ଯେ ଆସନ୍ତି ଏମାନେ, ଯାଉ ଏଠୁ ଯାଉ। ଦୋକାନୀର ଧମକ ଶୁଣି ସେମାନେ ସେଠାରୁ ଚାଲିଗଲେ। ଏସବୁ ଦେଖିବା ପରେ ଭୂତିଆ ଚଢ଼େଇ ବହୁତ ଦୁଃଖ ଅନୁଭବ କରିଲା। ରାତିରେ ସେ ପିଲାମାନେ ଓଳିଆ ଗୋଦାମରୁ ଖାଦ୍ୟ ଖୋଜି ଖାଉଥିଲେ। ଭୂତିଆ ଚଢ଼େଇ ଏସବୁକୁ ଦେଖିବା ପରେ ସେ ଅନାଥ ପିଲାମାନଙ୍କୁ କହିଲା, ରହିଯାଅ, ଏ ଖରାପ ଖାଦ୍ୟ କଣ ପାଇଁ ଖାଉଛ, ଚାଲ ମୋ ସହ, ମୁଁ ତମମାନଙ୍କୁ ଭଲ ଖାଦ୍ୟ ଖୁଆଇବି। ଏହା କହି ଭୂତିଆ ଚଢ଼େଇ ଅନାଥ ପିଲାମାନଙ୍କୁ ତା ଘରକୁ ନେଇଗଲା। ଘରେ ପହଞ୍ଚି ଅନାଥ ପିଲାମାନେ ସେ ଘର ଦେଖି ବହୁତ ଡରୁଥିଲେ, କାହିଁକି ନା ଭୂତିଆ ଚଢ଼େଇର ଘର ହେଇଥିବାରୁ ସେ ଘରେ ବହୁତ ଅଜବ ଜିନିଷ ଥିଲା। ଦିଦି, ଏତେ ଅଜବ ଜିନିଷ କଣ ପାଇଁ ରଖିଛ, ସେ ଜିନିଷ ଦେଖି ଆମକୁ ଭାରି ଭୟ ଲାଗୁଛି। ଦେଖ ପିଲାମାନେ, ମୁଁ ତମକୁ ମିଛ କହିବା ପାଇଁ ଚାହୁନି, କିନ୍ତୁ ମୁଁ ହଉଛି ଭୂତିଆ ଚଢ଼େଇ, ହେଲେ ମୁଁ ଆଜି ଯାଏ କାହାର କିଛି କ୍ଷତି କରିନି। ଏହା କହି ସେ ନିଜ ଭୂତ ରୂପ ବଦଳେଇ ନେଲା। ତାପରେ ସେ ବିଭିନ୍ନ ପ୍ରକାର ଖାଦ୍ୟ ପିଲାମାନଙ୍କୁ ଖାଇବା ପାଇଁ ଦେଲା। ପିଲାମାନେ ବି ମନ ଖୁସିରେ ଖାଇଲେ। ଦିଦି, ତମେ ବହୁତ ଭଲ, ଆଉ ତମେ ତିଆରି କରିଥିବା ଖାଇବା ବି ବହୁତ ଭଲ। ମୁଁ ଏମିତି ସବୁଦିନ ତମମାନଙ୍କୁ ଖାଇବା ତିଆରି କରି ଖୁଆଇବି, ତମକୁ ଆଉ କାହା ପାଖରେ ଭିକ ମାଗିବା ଦରକାର ନାହିଁ। ଏମିତି ବହୁତ ଦିନ ବିତିଗଲା। ଦିନେ ମୁଖିଆ, ଯିଏକି ବହୁତ ଲୋଭୀ ଆଉ ଖରାପ ଲୋକ ଥିଲା, ସେ ଭୂତିଆ ଚଢ଼େଇକୁ ରାତିରେ ଚାଷ ଜମିରେ ଦେଖିଦେଲା। ଭୂତିଆ ଚଢ଼େଇର ସୁନାଲଙ୍କା ଚାଷ ଦେଖି ତାକୁ ଭାରି ଲୋଭ ହେଲା। ଆରେ ବାଃ, ଏ ସୁନାଲଙ୍କା ତ ବହୁତ ସୁନ୍ଦର ଦେଖାଯାଉଛି, ମୁଁ ଏ ଭୂତିଆ ଚଢ଼େଇକୁ ମାରି ତା ଚାଷ ଜମି ଉପରେ କବ୍ଜା କରିନେବି, ତାପରେ ଏ ଲଙ୍କା ବିକ୍ରି କରି ମୁଁ ବହୁ ଟଙ୍କା ଇନକମ୍ କରିବି, ହା ହା ହା, ତାପରେ ତ ମୁଁ ବହୁତ ଧନୀ ହେଇଯିବି। ତାପରେ ଦିନ ରାତିରେ ମୁଖିଆ ତାନ୍ତ୍ରିକକୁ ଧରି ଭୂତିଆ ଚଢ଼େଇର ଚାଷ ଜମିକୁ ଆସିଲା। ସେତେବେଳେ ଭୂତିଆ ଚଢ଼େଇ ତା କ୍ଷେତରେ କାମ କରୁଥିଲା। ମୌକା ପାଇ ତାନ୍ତ୍ରିକ ଭୂତିଆ ବିଷ ଭୂତିଆ ଚଢ଼େଇ ଉପରେ ଫିଙ୍ଗିଦେଲା, ଯାହାଫଳରେ ଭୂତିଆ ଚଢ଼େଇ ବେହୋସ ହେଇଗଲା। ମୋ ଭୂତିଆ ଚଢ଼େଇ ବିଷ କାମ କରିବା ଆରମ୍ଭ କରିଦେଇଛି, ଏବେ ଭୂତିଆ ଚଢ଼େଇକୁ ନେଇ ଜାଳିଦେଲେ ଆମ କାମ ହେଇଯିବ। ତାପରେ ତାନ୍ତ୍ରିକ
आउ मुखिया भूतिया चढ़े को डीजेल ढाले निया लगे देले। ठीक सेतिक बेले से अनाथ पिला माने सेठारे आसी पहुंची गले। अरे ए कौन से माने तो आम दीदी को जाली देउछंती, आम को किछि करिबा पई पड़िबो। एहा कहि से माने मुखिया आउ तांत्रिक उपरे आक्रमण करि देले आउ से माने को बहुत माड़ मारिले। पिला मानकटु माड़ खाई मुखिया आउ तांत्रिक सेठारु जीवन विकल रे दौड़ीबा पई लागिले। एपटे पिला माने पानी आनी भूतिया चढ़े उपरे ढाली नियाली भई देले। ठीक सेतिके बेले भूतिया चढ़ेर होस फेरी आसिला। पिला माने आजि तमे मो ऋण सुझि देलो, मो जीवन मंचे तमे माने मते नुआ जीवन देलो। आजिठु तमे माने मो सह मो घरे रहिबो। तापरे भूतिया चढ़े रातिरे चाष करूथिला आउ दिनरे सुना लंका बिकी पिला मानंको भल भल खाद्य आउ पाठ पढ़ाउथिला।